ଆପଣମାନେ ଭଲ ଥାଆନ୍ତୁ। ମୁଁ ପୁଣି ଦେଖିପାରୁଛି ଅନ୍ଧାର ରାସ୍ତାରେ ଯାଉଛି। ଆଉ ଗୋଟେ ଜିନିଷ ଆଜି କହିବାକୁ ଯାଉଛି, ପୁଣି ଗୋଟେ ମୋଟିଭେସନ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଧର ଆମେ ଯେତେବେଳେ ଛୋଟବେଳେ ଗୋଟେ ଆମ୍ବ ଗଛରେ ଆମ୍ବ ପାରିବାକୁ ଯାଆନ୍ତି, ଗୋଟେ ପାଚିଲା ଆମ୍ବ ହେଇଥାଏ। ପାଚିଲା ଆମ୍ବ ଦେଖି କାହାର ଲୋଭ ନ ଆସେ, ସମସ୍ତଙ୍କର ଲୋଭ ଆସେ। ଆଉ ସେ ପାଚିଲା ଆମ୍ବଟି ପାରିବାକୁ ଯାଇକି ଆମେ ଯେତେବେଳେ ଏକୁଟିଆ ତ କେହି ଯାଆନ୍ତି ନା, 5 ଜଣ ଯାଆନ୍ତି। ତ ପାଚିଲା ଆମ୍ବଟି ପାରିବାକୁ ଗଲେ ଆମେ ଟେକା କେତେ ନିଉ, ଏ ଟେକା ନେଇକି 5-6ଟା ଟେକା ନିଅନ୍ତି। 5-6ଟା ଟେକାରେ ଆମେ ପକାଇ ପାରନ୍ତିନି, ହାର ମାନିକି ପଳେଇ ଆସନ୍ତି। କିନ୍ତୁ ଆମେ ସେଇ ଟାଇମ୍ରେ ହାର ନ ମାନିକି ଯଦି ଆଉ 5ଟା ଇଟା ପକେଇକି ସେ ଆମ୍ବଟି ପାରି ଦିଅନ୍ତି, ତାହେଲେ ଆମକୁ କେତେ ଖୁସି ଲାଗେ। ସେମିତି ଆପଣଙ୍କ ଜୀବନ ସେଇ ବାଗିଆ ଗୋଟେ, ଯେମିତିକି ଆମେ ଥରେ ଗୋଟେ ବିଜନେସ୍ ଆରମ୍ଭ କଲେ, ସେ ବିଜନେସ୍ରେ ସକ୍ସେସ୍ ହେଲେ ସେ ବିଜନେସ୍ ବନ୍ଦ କରିଦେଲେ। କିନ୍ତୁ ଆମର ସେଇଟା କରିବାର ନଥିଲା। ଗୋଟେ ଜିନିଷ ଆପଣ ଯଦି କରୁଛନ୍ତି, ସେଇଟା ଉପରେ ବହୁତ କରନ୍ତୁ, ଏମିତି କରନ୍ତୁ ଯେମିତି ଆପଣ ପୁରା ପ୍ରମ୍ପ୍ଟ ହେଇଯିବେ ହେଲା। ସେମିତି କଲେ ଆପଣଙ୍କୁ ସେ ଗୋଟିଏ ଜିନିଷରେ ଉପରକୁ ଯିବେ। ସବୁ ଜିନିଷ କରିବାର କିଛି ଆବଶ୍ୟକ ନାହିଁ। ଗୋଟିଏ ଜିନିଷ ରଖନ୍ତୁ, ଗୋଟିଏ ଜିନିଷ କରନ୍ତୁ, ସେଇ ଜିନିଷରେ